যুগ যুগ ধরি রাজ্য সমানন্দ হই চলিয়া বিশ্ব ছলনা করিবা পাই জন্ম নেইছি মর্ত ধামে মানব রূপরে সত্তার রূপে জন্ম নেইছি কুষ্ঠ পল্লব করে মহামন্ত্রী দেবতা মানবକୁ সহযোগ କରିବା ପାଇଁ ବିଷ୍ଣୁ ଏକ କୁଟୀର ଚକ୍ରାନ୍ତ କେଉଁଠି ରହିଥିଲା ବିଷ୍ଣୁ ଯେତେବେଳେ ଦେବରାଜ କିନ୍ତୁ ତିରସ୍କାର କରିଥିଲା ସପ୍ତପୁର ମଧ୍ୟରେ ଏଗୁଡ଼ା ରାକ୍ଷସ କେଉଁଠି ରହିଥିଲା ବିଷ୍ଣୁ ଯେତେବେଳେ ଦ୍ୟୁତ କ୍ରୀଡ଼ାରେ ଛଳନା କରି ଇନ୍ଦ୍ର ପରାସ୍ତ କରିଥିଲା ମୂଳ ରାକ୍ଷସକୁ କେଉଁଠି ରହିଥିଲା ବିଷ୍ଣୁ ଯେତେବେଳେ ପିତାମର ବେଦମର ବ୍ରହ୍ମା ରମଣ କଲେ ମାତା ଉର୍ବଶୀକୁ ଜନ୍ମ ନେଲୁ ଭାତ ଭୂତ ଦାରୁଣ ତେବେ ମହାମନ୍ତ୍ରୀ ମହାରାଜ କଣ ଠିକ କରି ସେ ଛଳିଆ ବିଷ୍ଣୁ ଦେବତାଙ୍କୁ ସହଯୋଗ କରି ଦେବଦେବ ମହାଦେବଙ୍କ ପରାମର୍ଶ କ୍ରମେ କରିଥିଲି ସମଥ ଏମି ନାହିଁ ବିଷ୍ଣୁ ଦ୍ରୋହୀ ବୋଲି ହେଲେ ମୋରି ଶତ୍ରୁ ଦେବତା ମାନଙ୍କୁ ଯେହେତୁ କରୁଛି ସାହାଯ୍ୟ ରମାଣିବି ଚନ୍ଦ୍ର ବରୁଣ କୁବେର ରମାଣିବି ଧର୍ମଶାସ୍ତ୍ର ନୀତି ସେ ହେଉ ସୃଷ୍ଟିକର୍ତ୍ତା ବ୍ରହ୍ମା ଭୟଙ୍କର ବିଷ୍ଣୁ ସଂହାରକର୍ତ୍ତା ଦେବଦେବ ମହାଦେବ ଶତ୍ରୁ ସହିତ କରିଲେ ମିତ୍ରତା ଶତ୍ରୁତା କରିବ